ମୁଁ ଗପ କହିବି। ଆଉ କ'ଣ କହିବୁ କହୁନୁ? ଏଠୁ କୁମ୍ଭିର ଆଉ ବିଲୁଆ ଗପ, କୁମ୍ଭିର ଆଉ ମାଙ୍କଡ଼ ଗପ କହିବି। କୁମ୍ଭୀର ମାଙ୍କଡ଼ ଗପ, ହଉ କହ। ମାନେ ଗୋଟେ ଗଛ ଉପରେ ଜାମୁକୋଳି ଗଛ ଉପରେ ବିଲୁଆ ଦେଲା, ନାଇଁ ମାଙ୍କଡ଼ ଦେଲା ତାପରେ କୁମ୍ଭୀର କହିଲା ଜାମୁକୋଳି ବେତେ ଦେଲା ଯେ ପକେଇଲା ଖାଇଲା ପେଲେ ଗଲା ତା ଟି ପାଇଁ ନେଇକି ଗଲା କହିଲା ଜାମୁକୋଳି ବଳିଆ ତା ମାଙ୍କଡ଼ ଆଳୁ ବି ଯେମିତି ଭଲ ଲାଗିବ ନାଇଁ ତା କଲିଜାଟା ନା। ହଁ କଲିଜାଟା ଇଏ ଲାଗିବ ଭଲ ଲାଗିବ। ଆଉ କିଏ କହିଲା କୁମ୍ଭୀର କହିଲା ମୁଁ କେମିତି ଜାଣିବି? ତୁ କହିବି ଆମ ଘରେ ଭୋଜି ହେଇଛି ତାକୁ କହ ଆଗେ। କିଏ କହିଲା ତା ସ୍ତ୍ରୀ କହିଲା, କୁମ୍ଭୀର ସ୍ତ୍ରୀ। ହଁ ହଁ ତାପରେ କହିଲା ଇଏ କହିବା ଗଲା ଓଦା ବାଟରେ ତ କହିଲା ମୋର ଟି ଡାକୁଛି ଆଲ ପାଇଁ ଏଠୁ କଲିଚା କିଏ କହିଲା ଆଲେ ବା ଗଛ ବେଲାଟି ଯାଇଛି କଲିଚା ଗଛକୁ ପେଳିକି ଗଲା। ନାଇଁ କ'ଣ କହିଲା ସେ? କହିଲା କଲିଟା ତ ମୁଁ ଗଛ ଉପରେ ଟାଣିଛି ଆଉ କେମିତି ଦେଲୁ? କହିଲା ପେଳେ ଗଲା ଦିଅଲେ କହିବାକୁ ଜାମୁ ଗଲି ଗଛ ଉପରେ ଗଲା ପେଳେ କହିଲା ଆଲେ କୁମ୍ଭୀର ଭାଇ ଟିକେ ବା ଆଲୋ ବା ଦିଅ ଭିତରେ ଆଲୋ ବାହାରି ଗଲେ ଟିକେ ମରିଯାଏ।